କଇଁଚକୁ ବିପଦରେ ପଡ଼ିଥିବାର ଦେଖି ଦୁଃଖ ପ୍ରକାଶ କଲେ। ସେମାନେ କଇଁଚକୁ ବନ୍ଧନମୁକ୍ତ କରିବା ପାଇଁ ଏକ ସୁନ୍ଦର ଉପାୟ ଚିନ୍ତା କଲେ। ଉପାୟ ଅନୁସାରେ ମୃଗ ପୋଖରୀ ପାଖରେ ମରିବା ପରି ପଡ଼ି ରହିଲା। କାଉ ତା ଉପରେ ବସି ନିଜର ଥଣ୍ଟ ସାହାଯ୍ୟରେ ମୃଗର ଆଖିକୁ ଖୁମ୍ପିବାକୁ ଲାଗିଲା। ଏପଟେ ଶିକାରୀ ବଣରେ ବୁଲି ବୁଲି ଶୋଷିଲା ହୋଇଗଲା। ପାଣି ପିଇବା ପାଇଁ ସେ ଏକ ପୋଖରୀ ନିକଟକୁ ଗଲା ଏବଂ ସଙ୍ଗେ ସଙ୍ଗେ ପୋଖରୀ ପାଖରେ ପଡ଼ିଥିବା ମୃଗକୁ ଦେଖିଲା। ଆରେ ବା, ମୋର କି ଭାଗ୍ୟ! ଗୋଟିଏ ପଟେ କଇଁଛ, ଅନ୍ୟ ପଟେ ହରିଣ। ମୋର ତ ଆଜି ଭାଗ୍ୟ ଖୋଲିଗଲା। ଏହା କହି ଶିକାରୀ କଇଁଚକୁ ପୋଖରୀ ପାଖରେ ରଖି ମୃଗ ନିକଟକୁ ଗଲା। ପୂର୍ବ ଯୋଜନା ଅନୁସାରେ ସୁଯୋଗ ଦେଖି ମୂଷା କଇଁଚର ବନ୍ଧନକୁ ମୁକ୍ତ କଲା। ବନ୍ଧନମୁକ୍ତ କଇଁଚ ପୋଖରୀରେ ପ୍ରବେଶ କଲା ଓ କାଉ ଶିକାରୀ ଆସୁଥିବାର ଦେଖି ସଙ୍ଗେ ସଙ୍ଗେ ଉଠି ଚାଲିଗଲେ। ହରିଣ ଲୋଭ କାରଣରୁ ପୂର୍ବରୁ ପାଇଥିବା କଇଁଚକୁ ବି ଶିକାରୀ ପାଇଲା ନାହିଁ। ଏଣୁ ଶିକାରୀ ଲୋଭରୁ ନିରାଶ ହୋଇ ଘରକୁ ଫେରିଲା।